ଅନ୍ୟ ଦିନ ଅପେକ୍ଷା ଖରାଦିନେ ଘରେ ପାଣିର ଆବଶ୍ୟକତା କିଛି ମାତ୍ରାରେ ବଢ଼ିଯାଏ, ହେଲେ ଜଳ ଉତ୍ସ ଶୁଖିଯାଏ। ଆଉ ଯେତେବେଳେ ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼େ, ସେତେବେଳେ ଗ୍ରାମାଞ୍ଚଳରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଖରା ଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ କଷ୍ଟ। ଏ ହେଉଛି କଙ୍କଡ଼ାହାଡ଼ ବ୍ଲକ ଖଜୁରୀନାଳି ଗାଁର ଦୃଶ୍ୟ। ଗାଁରେ 40 ପରିବାର ବସବାସ କରୁଥିଲେ ମଧ୍ୟ ତିନୋଟି ନଳକୂପ ଅଛି। ସେଥିମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ ଥିଲା ବେଳେ ଗୋଟିଏ ନଳକୂପ ଉପରେ ଗ୍ରାମବାସୀମାନେ ଧାଡ଼ି ବାନ୍ଧି ପାଣି ନେବା ପାଇଁ ବାଧ୍ୟ ହେଉଛନ୍ତି। କେବେ ଏ ଗାଁକୁ ପାଇପ୍ ପାଣି ମିଳିବ, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖଜୁରୀନାଳି ଗାଁରେ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ଗାଁରେ 40ଟି ପରିବାର ବସବାସ କରନ୍ତି। ଏଠାରେ ସରକାରୀ ଯୋଜନାରେ ପାଇପ୍ ପାଣି ଆସେ ନାହିଁ। ତେଣୁ ଶୋଷ ମେଣ୍ଟାଇବାର ଶେଷ ଠିକଣା ଗାଁରେ ଥିବା ନଳକୂପ। ଗାଁରେ ଥିବା ତିନୋଟି ନଳକୂପରୁ ଦୁଇଟି ଅଚଳ। ଯେଉଁ ଗୋଟିଏରୁ ଭଲ ପାଣି ମୁନ୍ଦେ ବାହାରୁଛି, ସେଠି ସକାଳୁ ସଞ୍ଜ ଯାଏ ମହିଳାଙ୍କର ଭିଡ଼ ଲାଗୁଛି। ନଳକୂଅ ଅଛି ଆମର ତିନି ଚାରିଟା, କିନ୍ତୁ ପାଣି ଭଲ ବାହାରୁନି। ଆଉ ଗୋଟେ ପାଣି ଗୋଟେ ନଳକୂଅରେ ଆମେ ଚଢୁଛୁ, ଟିକେ ଟିକେ ସେଇଟା ବି ବାହାରୁଛି। ଆମ ଖଜୁରନାଳୀକୁ ଯଦି ଆମେ ଟାଙ୍କି ନହେଲେ ସୋଲାରଟା ଦେଇଦେଲେ ଆମକୁ ଉପକୃତ ହୁଅନ୍ତି। ପାଣିର ସୁବିଧା କିଛି ନାହିଁ। ନଳକୂଅ ତ ଏଇଟା ଗୋଟେ ଅଛି, ଏଇଟା ତ ଡ୍ୟାମେଜ। ଆଉ ଦିଟା ଅଛି ଯେ ସେଟା ଖାଇବା ଉପଯୋଗୀ ନୁହେଁ। ଆମେ ପ୍ରତ୍ୟେକ ବର୍ଷ ଦିଥର ତିନିଥର ରାଲି କରୁଛୁ, ସବ୍ କଲେକ୍ଟର ଯାଉଛୁ, କଲେକ୍ଟର ଅଫିସକୁ ଯାଉଛୁ, ଏଠି ବିଡିଓକୁ କହୁଛୁ, ହେଲେ ବି ଆମ କଥା କିଛି ଶୁଣୁନାହାନ୍ତି। ଆଉ ରାସ୍ତା ତ କହିଲେ ନ ସରେ। ସରକାର ଗ୍ରାମାଞ୍ଚଳର ଜଳକଷ୍ଟ ଦୂର କରିବାକୁ ଅନେକ ଯୋଜନା କରୁଛନ୍ତି ସତ, ବାସ୍ତବରେ ତାହା ଫଳପ୍ରଦ ହେଉନାହିଁ, ଯାହାର ପ୍ରତିଫଳନ ଏବେ ଆପଣଙ୍କ ଟିଭି ପରଦାରେ। ଖରା ଆରମ୍ଭରୁ ଉପାନ୍ତରେ ବଢ଼ିଲାଣି ଜଳ ଯନ୍ତ୍ରଣା। ଉପାନ୍ତ ଗାଁର ଶୋଷ ମେଣ୍ଟାଉଛି ପାହାଡ଼ି ଝରଣା। ଓଭରହେଡ୍ ଟାଙ୍କି ରହିଛି ଆଉ ସୋଲାର ବି ଲାଗିଛି, ତଥାପି ପାଣି ସଙ୍କଟ ଦୂର ହୋଇନି। ବ୍ରିଟିଶ ଅମଳର ରେଭିନ୍ୟୁ ଗାଁରେ ମାଇଲ ମାଇଲ ବାଟ ଚାଲି ଏମାନେ ସଂଗ୍ରହ କରନ୍ତି ଝରଣା ପାଣି। ବିଶୁଦ୍ଧ ପାଣି ରୋଗ ବ୍ୟାଧିର କାରଣ ହେଲେ ମଧ୍ୟ ବିକଳ୍ପ ଖୋଜିନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଶୋକପଲ୍ଲୀ। ପାହାଡ଼ ପର୍ବତ ଘେରା ଉପାନ୍ତ ଏହି ଗାଁରେ ରହୁଥିବା 25 ପରିବାର ପ୍ରତିବର୍ଷ ଖରାଦିନେ ପାନୀୟ ଜଳକୁ ନେଇ ବହୁ ସମସ୍ୟା ଭୋଗନ୍ତି। କାରଣ ଗାଁରେ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ସେପଟେ ନଳକୂପ ଦୁଇଟି ବି କାମକୁ ନୁହେଁ। ଗୋଟିଏ ଅଚଳ, ଅନ୍ୟଟିରୁ ବାହାରୁଛି କଳଙ୍କିଯୁକ୍ତ ଜଳ। ତେଣୁ ପିଇବା ଓ ଗାଧୁଆ ପାଧୁଆ ପାଇଁ ଗାଁଠାରୁ କିଲୋମିଟର ଦୂରରେ ଥିବା ଝରଣା ହିଁ ଏକମାତ୍ର ବିକଳ୍ପ। ପ୍ରତିଦିନ ବଣ ପାହାଡ଼ ଘେରା ରାସ୍ତାରେ ଚାଲି ଚାଲି ଯାଇ ବିପଦ ସଂକୁଳ ପରିସ୍ଥିତିରେ ପାଣି ସଂଗ୍ରହ କରନ୍ତି ଲୋକେ। ପାଣି ସମସ୍ୟା ତ ବହୁତ ଦୁଃଖରେ ଅଛୁ। ପାଣି ତ କିଛି ନାହିଁ। ସେ ମାଇଲ ଦେଢ଼ ମାଇଲ ବାଟ ଗଲେ ପାଣି ଝରଣା ପାଣି ଆଣିକିରି ଆମର ପେଟ ପୋଷଣ କରୁଛୁ। ଏହାପରେ ଆଉ ଦୁଃଖ ଚିନ୍ତାରେ ଦୁଃଖ ଅଛୁ। କେଉଁ ଗୁହାରି କାହାକୁ କହିଲେ କି ଆମ ଗୁହାରି ଶୁଣିବାକୁ ନାହିଁ। ଚୈତ ବୈଶାଖ ହେଲେ ତ ପାଣି ହଉନି। ଏବେ ଇ ଗୋଟେ ମାସର ପାଣି ହବ, ଆର ମାସରୁ ଆମେ ନଦୀରୁ ଆଣିକି ଖାଇବୁ, ଗାଧେଇବୁ, ଖାଇବୁ। ସେଇଟା ଖରା ଆରମ୍ଭରୁ ପାଣି ସମସ୍ୟା ହଉଛି। ଆଉ ବୋର ତ ବସେଇଲେ ଯେ କୁଆଡ଼େ ପାଣି ହଉନି। ଦୁଇଟା ଯାକ ଟାଙ୍କିକି ଟ୍ୟୁବୱେଲ୍ ଗୋଟେ କରିଛି ଯେ ମୁଣ୍ଡ ବସେଇବାକୁ ନାହିଁ, ସେଇଟା ସେମିତି ଅଛି। ଦୂଷିତ ପାଣି ପିଇ ଲୋକେ ଅନେକ ସମୟରେ ନାନା ଜଳବାହିତ ରୋଗରେ ପଡୁଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ ଓ ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।